ତମର ଟିକେ ଟେକ ବା ଇଏ ସରି ମୁଁ ନିଜେ ଟେକି ନେଇଅଛି ଗୋଡ଼ ତ ନୁହେଁ ଯଦି କଦଳୀ ଭଣ୍ଡା ଖଣ୍ଡେ ଅପା ଟିକେ ଆଲିଙ୍ଗନ ଏ ବାସ୍ନା କେଉଁ ସେଣ୍ଟ ୟୁଜ୍ କରୁଛ ଭାରି ବଢ଼ିଆ ଲାଗୁଛ ରାଗନି ରାଗିଲେ ତମେ କିଛି କରିପାରିବ ନାହିଁ କାଗଜ କଲମ ଦବା ତେଲା ଲିଖ ଦେ ଦିଲ ତେରା ନାମ ମୁଁ ପଳେଇବି ତମେ ସେମିତି ହୁଅନି ବିରକ୍ତିଆ ହୁଅନି ମୁଁ ପଳେଇବି ଟେଙ୍ଗେ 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 এই অনানি এই অনানি এই অনানি যদি মশরানি তো ভুলে পড়াটা মতো জমা ভালো লাগলো নিল ମୁଁ ଏବେ ତୋତେ ଇତିହାସ ପଢ଼େଇବି